ଆମେ ଘର ସାନ ପୁଅ ବୋଲି ଆମର କଣ ଅଧିକାର ନାହିଁ? ତମେ ବଡ ମଜିଆ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବ, ଆମେ କଣ ପିଠା ଖାଇବୁ? ବହୁତ ବାଜୁଛି ଏଇଠି, ବାଜୁଛି। ମୋ ସାଙ୍ଗମାନେ କହୁଛି ତି ତୁ ତିନି ନମ୍ବର, ତୁ ଅଷ୍ଟମୀ ହବୁନି। ତେଣୁ ବାପା ମା ମାନଙ୍କୁ ମୁଁ ଅନୁରୋଧ କରୁଛି, ସାନ ପୁଅ ପାଇଁ ଖଣ୍ଡେ ଖଣ୍ଡେ ଡ୍ରେସ୍ ଆଣ, ଆମେ ବି ଦେଖାଉ ଆମେ ଅଷ୍ଟମୀ ହେଇଯିବୁ। ଆମେ ଘର ସାନ ପୁଅ ବୋଲି ଆମର କଣ ଅଧିକାର ନାହିଁ? ତମେ ବଡ ମଜିଆ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବ, ଆମେ କଣ ପିଠା ଖାଇବୁ? ବହୁତ ବାଜୁଛି ଏଇଠି, ବାଜୁଛି। ମୋ ସାଙ୍ଗମାନେ କହୁଛି ତି ତୁ ତିନି ନମ୍ବର, ତୁ ଅଷ୍ଟମୀ ହବୁନି। ତେଣୁ ବାପା ମା ମାନଙ୍କୁ ମୁଁ ଅନୁରୋଧ କରୁଛି, ସାନ ପୁଅ ପାଇଁ ଖଣ୍ଡେ ଖଣ୍ଡେ ଡ୍ରେସ୍ ଆଣ, ଆମେ ବି ଦେଖାଉ ଆମେ ଘର ସାନ ପୁଅ ବୋଲି ଆମର କଣ ଅଧିକାର ନାହିଁ? ତମେ ବଡ ମଜିଆ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବ, ଆମେ କଣ ପିଠା ଖାଇବୁ? ବହୁତ ବାଜୁଛି ଏଇଠି, ବାଜୁଛି। ମୋ ସାଙ୍ଗମାନେ କହୁଛି ତି ତୁ ତିନି ନମ୍ବର, ତୁ ଅଷ୍ଟମୀ ହବୁନି। ତେଣୁ ବାପା ମା ମାନଙ୍କୁ ମୁଁ ଅନୁରୋଧ କରୁଛି, ସାନ ପୁଅ ପାଇଁ ଖଣ୍ଡେ ଖଣ୍ଡେ ଡ୍ରେସ୍ ଆଣ, ଆମେ ବି ଦେଖାଉ ଆମେ ଅଷ୍ଟମୀ ହେଇଯିବୁ। ଆମେ ଘର ସାନ ପୁଅ ବୋଲି ଆମର କଣ ଅଧିକାର ନାହିଁ? ତମେ ବଡ ମଜିଆ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବ, ଆମେ କଣ ପିଠା ଖାଇବୁ? ବହୁତ ବାଜୁଛି ଏଇଠି, ବାଜୁଛି। ମୋ ସାଙ୍ଗମାନେ କହୁଛି ତି ତୁ ତିନି ନମ୍ବର, ତୁ ଅଷ୍ଟମୀ ହବୁନି। ତେଣୁ ବାପା ମା ମାନଙ୍କୁ ମୁଁ ଅନୁରୋଧ କରୁଛି, ସାନ ପୁଅ ପାଇଁ ଖଣ୍ଡେ ଖଣ୍ଡେ ଡ୍ରେସ୍ ଆଣ, ଆମେ ବି ଦେଖାଉ ଆମେ ଅଷ୍ଟମୀ ହେଇଯିବୁ।